ରାତି ଚାଲିଛି ଟଙ୍କା ଗଣା ଚଢ଼ାଉ ବି ଜାରି ଗରିବ ଓଡ଼ିଆଙ୍କୁ ଲୁଟ୍ କରି ଛିଡ଼ା କରାଗଲା ଟଙ୍କା ପାହାଡ଼ କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ କେହି ବି କେତେ ରସୁକଦାର ଲୋକ ହୁଅନ୍ତୁ ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲ୍କୁ ତ ପଠା ହେଇଯିବ କେବଳ ଟଙ୍କା ଆଦାୟ ପାଇଁ ମଦ ନୀତିରେ ଦେଶୀ ମଦକୁ ପ୍ରୋତ୍ସାହନ ପଚିଶ ବର୍ଷ ହେଲା ସେ ମଦ ଭାଟିର ଲାଇସେନ୍ସ ରିଅକ୍ସନ ହେଇନାହିଁ କି ରିଟେଣ୍ଡର ହେଇନାହିଁ ବିଜୁ ଜନତା ଦଳ ଫଣ୍ଡିଂରେ ମଦ ବ୍ୟବସାୟୀଙ୍କ ବଡ଼ ଭୂମିକା ଏବଂ ଏ ଟଙ୍କାର ସଂରକ୍ଷକ ହେଉଛନ୍ତି ନବୀନ ପଟ୍ଟନାୟକ ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏତେ ବଡ଼ ପ୍ରସଙ୍ଗରେ ବିଜେଡି ପାର୍ଟିରେ ତୁଣ୍ଡି କାହିଁକି ପାଞ୍ଚ ଦିନ ହେଲାଣି ଅହରହ ଚାଲିଛି ଟଙ୍କା ଗଣା ଓଡ଼ିଶାର ସବୁଠୁ ବଡ଼ ଆଇଟି ରେଡ୍ରେ ଜବତ ଟଙ୍କାର ପାହାଡ଼କୁ ଗଣି ଗଣି ହାଲିଆ ହେଲେଣି କର୍ମଚାରୀ କିନ୍ତୁ ହିସାବ ସରୁନି ତିରିଶଟି ମେସିନ୍ରେ ଟଙ୍କା ଗଣା ଚାଲିଛି ବ୍ୟାକଅପ୍ ପାଇଁ ଦଶଟି ମେସିନ୍ ସହ ରୋବୋଟିକ୍ ମେସିନ୍ ବି କାମରେ ଲାଗିଛି ଗଣା ସରିବା ପରେ ତିନିଟି ମେସିନ୍ରେ ବଣ୍ଡଲିଂ ହେଉଛି ବଲାଙ୍ଗୀରରୁ ଜବତ 176 ବସ୍ତା ମଧ୍ୟରୁ 140 ବସ୍ତା ଟଙ୍କା ଗଣା ସରିଲାଣି ଜବତ ଟଙ୍କାର ପରିମାଣ 500 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି ଏତେ ଟଙ୍କା ଏକାବେଳେ ଆସିବା ଆଉ ଏଇ ଭିତରେ ସର୍ଟ ପିରିୟଡ୍ ଭିତରେ କାଉଣ୍ଟ କରିବାଟା ଏଇଟା ଫାଷ୍ଟ ଟାଇମ୍ ବର୍ତ୍ତମାନ ପାଇଁ ଆମର ଅଛି 40 ପାଖାପାଖି ମେସିନ୍ ଅଛି ଛୋଟ ମେସିନ୍ ଯେଉଁଟାକ ଅଛି ପ୍ଲସ୍ ଯେଉଁଟା ହେଭି ଡ୍ୟୁଟି ତ ଗୋଟେ ହିଁ ଅଛି ସେଇଟା କହିଥିଲି ଆଉ 36 ବ୍ୟାଗ୍ ରହିଲା 140 କମ୍ପ୍ଲିଟ୍ ହେଇଛି ଆଉ 36 ବ୍ୟାଗ୍ ଅଛି କମ୍ପ୍ଲିଟ୍ ହେବ ଗରିବ ଓଡ଼ିଶାବାସୀଙ୍କୁ ଲୁଟି ଛିଡ଼ା କରାଯାଇଛି ଏ ଟଙ୍କାର ପାହାଡ଼ କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେତେ ପ୍ରଭାବଶାଳୀ ହେଲେ ବି କେଳେଙ୍କାରୀରେ ସମ୍ପୃକ୍ତ କାହାରିକୁ ଛାଡ଼ିବେନି ମୋଦି ସରକାର ଅଭିଯୁକ୍ତ କଂଗ୍ରେସ ସାଂସଦଙ୍କ ପରିବାର ଲଗାତାର ଓଡ଼ିଶାରେ କରିଆସୁଥିଲା ବ୍ୟବସାୟ ଯେଉଁମାନେ ଉତ୍ତରଦାୟୀ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧି ଉତ୍ତର ଦେବାକୁ ବାଧ୍ୟ ଯେଉଁମାନେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ କେହି ବି କେତେ ରସୁକଦାର ଲୋକ ହୁଅନ୍ତୁ ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲ୍କୁ ତ ପଠା ହେଇଯିବ କେହି ବି ହେଇଥାଉ ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ ଏଇଟା ଲୋକମାନଙ୍କର ଅପେକ୍ଷା ଏତେ ଟଙ୍କା ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଓଡ଼ିଶା ଭଳି ରାଜ୍ୟରେ ମଦରୁ ଏତେ ଟଙ୍କା ଆଦାୟ ହେବା ଆଶ୍ଚର୍ଯ୍ୟର କଥା କିନ୍ତୁ ପ୍ରଶ୍ନ ଉଠୁଛି ଏତେ ଟଙ୍କା ଆଦାୟ ହେଲା ନା ଆଦାୟ କରାଗଲା ସବୁଠାରୁ ବଡ଼ ଆଙ୍ଗୁଳି ଉଠୁଛି ଓଡ଼ିଶାର ଶାସନ କଳ ଓ ଶାସକ ଦଳ ଉପରେ ଆଉ ପ୍ରଶ୍ନ ଘେରକୁ ଆସିଛି ରାଜ୍ୟ ସରକାରଙ୍କ ମଦ ନୀତି ଅଭିଯୋଗ ହେଉଛି ଉଦ୍ଦେଶ୍ୟମୂଳକ ଭାବେ ଦେଶୀ ମଦକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ କରାଯାଇଛି ଓଡ଼ିଶା ମଦ ନୀତି ମନଇଚ୍ଛା ଟଙ୍କା ଆଦାୟ ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି 25 ହେଲା ରାଜ୍ୟରେ ହୋଇନାହିଁ ମଦ ଲାଇସେନ୍ସ ପାଇଁ ଟେଣ୍ଡର ବାରମ୍ବାର ମୁଷ୍ଟିମେୟ ଲୋକଙ୍କର ମଦ ଲାଇସେନ୍ସ ରିନ୍ୟୁ କରାଯାଉଛି ଆଉ ଏହି ବ୍ୟବସାୟୀମାନେ ହିଁ ଶାସକ ବିଜେଡିର ଦଳୀୟ ଫଣ୍ଡିଂର ଆଗରେ ଓଡ଼ିଶାରେ ଆପଣ ଦେଖନ୍ତୁ 25 ହେଲା ସେ ମଦ ଭାଟିର ଲାଇସେନ୍ସ ରିଅକ୍ସନ ହେଇନାହିଁ କି ରିଟେଣ୍ଡର ହେଇନାହିଁ ଯେଉଁ ଲୋକକୁ ପ୍ରଥମରେ ଦିଆଯାଇଥିଲା 25 ତଳେ ସେଇ ଲୋକକୁ ପ୍ରତିବର୍ଷ ତାକୁ ରିନ୍ୟୁ କରିଦିଆହେଉଛି ଦେଶୀ ମଦ ଭାଟିର ଦେଶୀ ମଦ କାରବାରର ସେମାନେ ଗୋଟେ ଗୋଟେ ମନୋପୋଲି ଏକଛତ୍ରବାଦ ତାଙ୍କର ହେଇଗଲାଣି ତାର ମାଲିକ ହେଉଛି କଂଗ୍ରେସ ଦଳ ଯିଏ ରାଜ୍ୟସଭାରୁ ଏମ୍ପି ଛତିଶଗଡ଼ରେ ଏବଂ ଏ ଟଙ୍କାର ସଂରକ୍ଷକ ହେଉଛନ୍ତି ନବୀନ ପଟ୍ଟନାୟକ ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ମାଲିକ ସିଏ ଟଙ୍କା ରଖିଲେ ନବୀନଙ୍କ ପାଖରେ ତେଣୁ ଏଥିରେ ବିଜୁ ଜନତା ଦଳର ପ୍ରଚ୍ଛନ୍ନ ହାତ ଆପଣ ଜାଣିଛନ୍ତି ମଦର ସିଣ୍ଡିକେଟ୍ ବିଶେଷ କରି ମନ୍ତ୍ରୀ ନେତାମାନେ ବିଜୁ ଜନତା ଦଳର ଜଡ଼ିତ ଅଛନ୍ତି ଇଏ ତାଙ୍କର ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଫଣ୍ଡିଂ ହେଇକରି ସେଠି ଥୁଆ ହେଇଥିଲା ନହେଲେ ଏତେ କଞ୍ଚା ଟଙ୍କା କେଉଁଠୁ ଆସିଲା ଟଙ୍କା କାହିଁକି ରଖାଗଲା ତାର ଉତ୍ତର ତ ଏମାନେ ଦେଇପାରୁନାହାନ୍ତି ମଦ ସାମ୍ରାଜ୍ୟର ଗୁମର ଖୋଲୁଛି ତା ସହ ସାମ୍ନାକୁ ଆସୁଛି ମଦ ବ୍ୟବସାୟୀଙ୍କ ସହ ବିଜେଡି ନେତା ଓ ମନ୍ତ୍ରୀଙ୍କ ଲିଙ୍କର ପ୍ରମାଣ ରାଜ୍ୟ ପୁଲିସ ଅବକାରୀ ବିଭାଗରୁ ନେଇ ଭିଜିଲାନ୍ସ ଏତେ ତଦନ୍ତକାରୀ ସଂସ୍ଥା କାହିଁକି ଚୁପ୍ ଥିଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ
जदि आपन को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।